ସକାଳୁ ଗାଧେଇ ଆସି କଅଁଳିଆ ଖରାରେ ଯାଇଥିଲି ଟିକେ ବସି। ତାପରେ ବୋଉ ଆସିଥିଲେ ଗାଧେଇ ପାଧେଇ ଆଉ ସିଏ ବସିଥିଲେ ଚୁଲି ପାଖରେ ଚାହା ବନେଇ। ଏମିତିଆ ପାଗକୁ ତ ଚାହା ଟିକେ ମନ ଖୋଜୁଥିଲା, ନହେଲେ କୋଉ କାମ କରିବାକୁ ବି ଜମା ଇଚ୍ଛା ହଉନଥିଲା। ଚାହା ସାଙ୍ଗକୁ ହେଇଥିଲା ଚୁଡା ଭଜା। ପାଗକୁ ଗରମ ଚାହା ଟିକେ ପିଇଲା ପରେ ଆସି ଯାଇଥିଲା ପୁରା ମଜା। ଜଳଖିଆ ସରିଲା ପରେ ଆରମ୍ଭ ହେଇଥିଲା ରୋଷେଇ। ପ୍ରଥମେ ଦେଇଥିଲି ମୋ ଚୁଲି ଉପରେ ଭାତ ପାଣି ହାଣ୍ଡି ବସେଇ। ଭାତ ଡାଲମା ଆଉ ବିମ୍ ଆଳୁର ଭଜା ଥିଲା ଦିପହରର ଖାଇବା। ଆସନ୍ତୁ ଟିକେ ମା ନାତିଙ୍କର ମଜା ମସ୍ତି ଦେଖିବା। ଆରେ ପକେଇବନି, ସିଏ ଜମା ପକେଇବନି, ଖାଲି ତର୍କଉଛି। ଆରେ ପକେଇବନି କହୁଛି, ପକେଇବନି। ମୁଁ କହୁଛି ପକେଇବନି ନା। 5ଟା ବେଳେ ଖେଳି ସାରି ଆଦିବାବୁ ମୋର ଗୋଡ ହାତ ଧୋଇବା ପାଇଁ ଆସିଲା ବେଳେ ତାଙ୍କ ମାଙ୍କୁ ଦେଖି ତାଙ୍କ ସାଙ୍ଗରେ ଟିକେ ଗେଲ ଖେଳି ଧୋଇ ହେଇ ଆସିଲା ପରେ ମକା ଚିପ୍ସ ଧନ ନେଇଥିଲେ ଖାଇବା। ଖାଇବି ସିଏ ତାଙ୍କ ମାଙ୍କ ଘରେ ଟିଭି ଲଗେଇକି ଯାଇ ଟିଭି ଦେଖି ଦେଖି ଧନମଣି ମୋର ସିଆଡେ ଶୋଇପଡିଥିଲେ। ତାଙ୍କ ବାବା ଡ୍ୟୁଟିରୁ ଆସିଲା ପରେ ତାଙ୍କୁ ଟେକିକି ଯାଇକି ଆଣିଥିଲେ। ଶୀତ ପଛେ ଯେତେ ହଉ କିନ୍ତୁ ରାତିରେ ଥାଏ ଆମର ପଖାଳ। ଆଜି ପଖାଳ ସାଙ୍ଗକୁ ଥିଲା ମୂଳା ଆଳୁର ଭଜା ଆଉ ଟମାଟୋ ବାଇଗଣର ପାଗ ଟିକେ ତା ସହିତ। ପୁଅ ମୋର ଖାଇଥିଲା ଅରୁଆ ଭାତକୁ ସନ୍ତୁଳା। ମଙ୍ଗଳବାର ବୋଲି ବୋଉଙ୍କ ପାଇଁ ଖରାବେଳେ ରୋଷେଇ ହେଇଥିଲା। ଖାଇ ପିଇ ସାରି ବାପୁକୁ ଆରାମସେ ଯାଇ ଶୋଇଥିଲେ। ଆଉ ମୋର ଛୋଟ ମୋଟ କାମ ଥିଲା ବୋଲି ମୁଁ ଶୋଇ ବି ଯାଇକି ତାକୁ ସବୁ ସାରି। ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ରହୁଛି ଜୟ ଜଗନ୍ନାଥ।